ମାତୁଡ଼ିର ଝିଅ ଦେଖିଛି। ସେ ଝିଅଟା ତା ମନକୁ ପାଇଛି। କାଲି ରାତିରେ ଫୋନ କରିଥିଲା, ଘରୁ ଗଲେ ବାହାଘର 3 ତାରିଖ ଠିକ ହବ। ଏଥିରେ ମନ ଦୁଃଖ କରିବାର କଣ ଅଛି? ଝିଅ ଠିକ ହେଇଛି, ବାହାଘର ହବ, ଏ ତ ଖୁବ୍ ଖୁସିର କଥା। ଏକଥା ତୁ କହୁଛୁ? ଆଉ ନହେଲେ କଣ ମୋ ଭୂତ କହୁଛି? ମୁଁ ଜାଣି ମୋ ମାକୁ ମିଛ କହିଛି। ସେ ଜାଣିଛି ମୁଁ ଚାକିରି କରୁଛି, ଦରମା ପାଉଛି, ହେଲେ ସେ ଜାଣିନି ମୋ ପରିବାର ପୋଷିବା ପାଇଁ ଏଠି ଆସି ସମୁଦ୍ରରେ ମାଛ ଧରୁଛି। କେତେଥର କହିଲାଣି ମୋ ପାଖକୁ ଆସିବ, ରାକ୍ଷୀ ଆଉ ମା ମୋ ପାଖରେ ରହିବେ। ତୁ ମାକୁ ସବୁ ସତ କଥା ଖୋଲିକି କହିଦଉନୁ। କେତେଥର ଭାବୁଛି କହିବନି, କିନ୍ତୁ କାହିଁକି ଜାଣି ମନଟା ପୁତ୍ର ଟାଣି ଧରୁଛି। ମା ମତେ କେମିତି କଷ୍ଟରେ ପାଠ ପଢିଛି, ସେ ଯଦି ଜାଣିବ ସେ ସମୁଦ୍ରରେ ମାଛ ଧରୁଛି, ବହୁତ ବହୁତ କଷ୍ଟ ଲାଗିବ। ଏବେ ବୁଝିଲି, ତୁ ତାହେଲେ ସମୁଦ୍ରରୁ ମାଛ ଧରୁଛୁ ବୋଲି ନିଜକୁ ଛୋଟ ବୋଲି ଭାବୁଛୁ, ନୁହଁ? ରଖିଆ ଦାସ ଜାତିରେ କେଉଟ ସମୁଦ୍ରରେ ମାଛ ଧରେ, ଡଙ୍ଗା ବାହାରେ କି ଗନ୍ଧ, ଭଗ ଭଗ ହେଇ ବାହାରି ପଡୁଛି। ଆରେ ଏ ପୋଷାକକୁ ଘୃଣା କରୁନି, ତତେ ବି ଭଲ ପାଉନି। ମୁଁ ତତେ କେତେଥର କହିଛି, ଇଏ ସିନା ସମୁଦ୍ରରେ ଆମ ସହିତ ମାଛ ଧରୁଛି, ଆମ ବରାବର ମଣିଷ ନୁହଁ। ମତେ ଇଏ ଚିହ୍ନିଛ, ମତେ ଇଏ ଭାବିଛ। ସେ କଣ ଭାବିବ? ନାଇଁ ସେ କଣ ଭାବିବ? ଆମ ଜାଗାରେ ତୁ ଥିଲେ କଣ ଭାବି ନଥାନ୍ତୁ? ତା ଛଡା ଆମେ କଣ କିନ୍ତୁ ତତେ କିଛି କହୁଛୁ? ସବୁ କଥା ତୁ ତ ନିଜ ମୁହଁରେ ପ୍ରମାଣ କରିଦଉଛୁ। বই যত ঠিক ঠিক পাইছি, তুই বড় ঘর ফোর নহলে বি তো জাতি বড়, তো কর্ম বড়। হয় বাবু, তুই অভাবরে পড়ি আমার সাথে সমুদ্রে মাছ ধরুছু, আমার ভଳି ছোট কাম করছু। হে বাবু, আজ ধরুছু, কালি ধরি পড়ি, আজ বতি অছু, কালি বতি ছাড়ি যাই। হে বাবু, তুই সেটা বতি ছাড়ি ছাড়ি যাবো, আমার ভোট ভোট বোঝটা নদী নেইছু, তাকে তো সাথে নেইছি বলি না। হে বাবু, আমি মূর্খ কেউট জাতি, হ্যাঁ আমি সবু সইবু। আগুনে উঠে যে কথা কইব না, তা হাতটাকে হাঁড়ি দেব, দরকার পড়লে নিজ হাত করবাদি সমুদ্র উঠে পড়িব। কଣ ହେଇଛି? କଣ ଏମିତି ଗପିଛ? କଣ ହେଇଛି? ନୋଳିଆ ବସ୍ତି ସାରା କେବଳ ଆମରି କଥା, ସିଏ ଯାହା ପାରୁଛି କହୁଛି। ଏ ଗୀତ କହୁଛି ଆମେ ତତେ ଘରେ ରଖିଛୁ, ତୋ ରୋଜଗାର ଖାଇବାକୁ। ଅଏ ବାବୁ, ଏ ରଖିଆ ଦେଶରେ ମଦ ପିଇବ ବୋଲି ତୁ ମୋ ପାଖରୁ ଠକେଇ ଲଉଛି। ଯଦି ବଦଳିବେ ତା ଝିଅଟାକୁ ତୋ ପାଖରେ କୁଆଡେ ପହଞ୍ଚାନ୍ତି। କିଏ କଥା କହୁଛି? ମତେ ଖାଲି ତୋ ନାଟକୁ, ତା ଜୀବନଟା କାଟି ନେଇଛି, ତୋ ବାପା ଝିଅ ହାତରେ ରଖିଦେଇଛି, ତାର ମୋର ରାଜା ନୁହଁ। କେତେ ଜଣ କାଛି ଗୋଟାକୁ କାଟି ପାରିବୁ ବାବୁ? କେତେ ଜଣ କାଛି ଗୋଟାକୁ କାଟି ପାରିବୁ? ମୁଁ ଭାବେ ଆମ ସମ୍ପର୍କ ପ୍ରେମ ମିଳାମିଶା କଥା ଜମିଦାର କାନରେ ପଡି ସାରିଲାଣି। ତୁ ଆମ ଜମିଦାରକୁ ଚିହ୍ନିନୁ, ସିଏ ଯେ କେତେବେଳେ କନେଇକ କରି ବସିବ ସେଇ କଥାଟା କେବଳ ତାକୁ ହିଁ ଜଣା। ଏ ବାବୁ, তুই জানিস না আমার জমিদার বাবু ওটা বেশি ভয়ঙ্কর, সে দরওয়ান আল্লাহ। এই বাবু, যদি ও ঝিওটাকে ভালো পাইছো, তাকে জীবন সাথে କରିବାକୁ চাହୁଛୁ, ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର। ତାହେଲେ କଳିଆ କଳିଆ ଜାଗାରେ ଥିବ, ପରମ ଜଳି ଯାଇ। ଆରେ ମୁଁ କହିବି ଏମିତି ହାଟ ଭଳିଆ ଜାଣି କଣ ଚିହ୍ନି ପାରୁନୁ ନା କଣ? ବା ମୁଁ ହ୍ୟାଣ୍ଡେଲ, ମୋ ବିନା ଚଢିବା ମୁସ୍କିଲ। ନା କହୁନାହାନ୍ତି, ବିନା ହ୍ୟାଣ୍ଡେଲ ଚଢି ହେବ? ଯେ ଚଢିବାକୁ ହେଲେ ଆଗ ଦିଟା ଧରିବାକୁ ପଡିବ, ମାନେ ହ୍ୟାଣ୍ଡେଲ। ଏ ସାଙ୍ଗ ହେଳା କଲେ ତୋ କନ୍ୟା ସେ ଜମିଦାରର କନ୍ୟା ହେଇଯିବ। ସେ ଜମିଦାର ଗୋଟା ମଣିଷ ନୁହେଁ, ନାରୀ ମାଂସ ଲୋଭୀ ଗୋଟା କୁକୁର। କେତେବେଳେ କୋଉଠୁ କୋଉ ଝିଅକୁ ଉଠେଇଦିଏ କେହି ବି ଜାଣିପାରନ୍ତିନି, ଆଉ ଯିଏ ଜାଣନ୍ତି ପାଟି ଚୁପ୍ କରି ପଡନ୍ତି। ଅରେ ବାବୁ, ଆଜି ପର୍ଯ୍ୟନ୍ତ ତା ମୁହଁରେ କେହି କଥା କହିନାହାନ୍ତି, ଆଉ ଯିଏ କଥା କହିଥିଲା ସେଦିନ ରାତି ତା ଘର ଉପରେ ଅଦିଲିଆ ମହାବାତ୍ୟା ବନ୍ୟା। ଆଉ ରାତି ପାଇଲା ବେଳକୁ ତା ପରିବାର ସବୁ ଲୋକଙ୍କର ମନ ଦେହ ସମୁଦ୍ର କୂଳରେ ଭାସୁଥିଲା। ଅରେ ବାବୁ, ଆଜି ପର୍ଯ୍ୟନ୍ତ ତା ମୁହଁରେ କେହି କଥା କହିନାହାନ୍ତି କି ପୋଲିସରେ କେସ୍ କରିବାକୁ ସାହସ ବି କରୁନାହାନ୍ତି। ସାଙ୍ଗ ଆଧା ଉପରେ ତା ନଜର ବୋଧେ ପଡିନି, ତା ନଜରରେ ରାଧା ଯାଇ ତା ଶୋଇବା ଘରେ ଥାନ୍ତା, ବେଶ୍ୟା ପରେ ଯାଇ ବେଶ୍ୟାଗିରି କରୁଥାନ୍ତା।
ଏ ବାବୁ ଏଣିକି ସବୁ ତୋ ଇଚ୍ଛା ମୁଁ ସତ କଥା କହୁଛି ବାବୁ ତୋ ଝିଅଟା ଯଦି କିଛି ହେଇଯାଏ ନା ଏ ଲକ୍ଷିଆ ଦାସ କାଛି ମଦ ପିଉଛି କାଲିକି ବିଷ ପିଇଦେବ ବାବୁ ବିଷ ପିଇଦେବ ସିଏ ସାଙ୍ଗ ସାଙ୍ଗ କଣ ହେଟା ସାଙ୍ଗ ସୁଖେଇ ନୁଛୁ ଆଉ ଟିକେ ବୁଝା ବୁଝେଇଲା ଏ ସାଙ୍ଗ ତୁ ପରା କହୁଥିଲୁ ରାଧା ବିନା ତ ବଇସି କହୁ କାମକୁ ନୁହଁ ରାଧାକୁ ଦେଖିଲେ ତ ବଇସି ପରା ଆପେ ଆପେ ବାଜି ଉଠେ ସେ ସବୁ ମିଛ ସବୁ ବାହାନା ଆରେ ଏଇଟା ଉଠ ତୁ କେଡ଼େ ମିଛଟା କରେ ଖାଲି ସନ୍ଧ୍ୟାବେଳେ କହିଲୁ ରାଧା କଥା ଘରେ କହିଦେଇଛୁ ରାଧା ଫଟୋ ଦେଖି ଘରେ ସମସ୍ତେ ଖୁସି ଅଛନ୍ତି ଏଇ ମୋ ଫଟୋ ନୁହଁ ତ ଆଉ ତା ଘରେ ଆଉ ଗୋଟେ ଝିଅକୁ ପସନ୍ଦ କରୁଛନ୍ତି ଯାହା ସହିତ ଆର ବାହାଘରଟା ବି ଠିକ କରିଦେଇଛନ୍ତି ଆଉ କା ଫଟୋ ନା ମୁଁ ପରା ନିଜେ ରାଜା ମୋବାଇଲରୁ ତା ଭଉଣୀ ରାଖିବାକୁ ତୋ ଫଟୋଟା ପଠେଇଛି ଏଇ ମୋ ଫଟୋ ହଁ ମୋର କୋଉ ଫଟୋ ତୁଆର ପୁନେରେ ଶାଢୀ ପିନ୍ଧିକି ଯୋଉ ଫଟୋ ଉଠେଇଥିଲୁ ସେଇ ଫଟୋ ତା ମାନେ ମଜାକ କରୁଛି ଅଭିନୟ କରୁଛି ଅଭିନୟ ମାଷ୍ଟର ନା ଆଉ ମୁଁ ଯେତିକି ଜାଣିଛି ମୋ ସାଙ୍ଗ ତତେ ଛାଡିକି ବି ବଞ୍ଚି ପାରିବନି ବସିଲେ ରାଧା ଉଠିଲେ ରାଧା ଖାଇଲେ ରାଧା ଶୋଇଲେ ରାଧା ଆଉ ଶୋଇ ସାଇଲା ପରେ ଖାଲି ରାଧା ରାଧା ହେଇଗଲେ ବାଉଳିଆ ଏ ବିଛୁଆ ତୁ ଜୀବନ ଦେଖିବୁ ଯାଉଛି ରାଧା ଟିକେ ସମ୍ଭାଳିକି ସଞ୍ଜବେଳେ ସମୁଦ୍ର କୂଳେ ତମେ ଦି ଜଣ ଏକା ଅଛ ମୁଁ ଏଠାରେ ଆର ଜଣକ କୁକୁର ଜନ୍ମ ପାଇବି ନା ତୁ ଯାଉନ କାହିଁକି ରାଧା ଟିକେ ହୁସିଆରି ତାହେଲେ ନାମ ନଉଥବ ନା ଝିଅ ମୁଁ ବି ଯାଉଛି ସଞ୍ଜ ହେଲାଣି ଯାଉନୁ ତତେ କିଏ ମନା କଲା କି La ମୁଁ ଯାଉଛି ରାଜା ବାବୁ ଯାଉନୁ
এই কইলু কোন জমিদার সেটি আছে ହଁ কিন্তু কাহিকি বিচার হব আরে কার বিচার আরে তମ ଦି ଜଣଙ୍କର বিচার হব আর মত জন্তু ହଁ ତମ ଦି ଜଣଙ୍କର আরে মত জন্তু কি বিচার হবো ମୁଁ ଜାଣିଛି ମୁଁ ଜାଣିଛି ଜମିଦାର କଣ କହିବ এই রাজা বাবু ତୁ ସେଥିପାଇଁ ଜମା ବି ବ୍ୟସ୍ତ ହେଲା ଆମେ ଜିତିବ ସେ ବିଶ୍ୱାସ ମତେ ମୋ ପ୍ରେମ ଆଉ ଭଲ ପାଇବା ଉପରେ ଅଛି ଜମିଦାର କଣ କେହି ବି ଚାହିଁଲେ ତୋତେ ମୋ ଠାରୁ କି ମତେ ତୋ ଠାରୁ କେହି ଅଲଗା କରିପାରିବେନି ରାଜା ବାବୁ କେହି ଅଲଗା କରିପାରିବେନି ସିଏ କି ଆମ ଇଚ୍ଛା ଇଚ୍ଛା ବିଷୟରେ ବିଚାର କରିବା ପାଇଁ ସିଏ କି ସେ କଥା ପରା କା ଗାଁ ଠାକୁର ଯିବାକୁ ଚାଲ খবরদার হুঁশিয়ার অনেক পটনার জমিদার শ্রী শ্রী শ্রীমান রুদ্রাক্ষ রায় বাহাদুর বিজয় করিবা হেবে আসন্তু আসন্তু মরিমা মানিক পটনার জনসাধারণ আপনার দর্শন করিবা পাই ব্যস্ত আসন্তু বিজয় করন্তু ଆଉ ଡେରି କାହିଁକି ସେ ଦି ଜଣଙ୍କୁ ମଣିମାଙ୍କ ସାମ୍ନାକୁ ଡକାଯାଉ আরো মণিমাকের প্রথম নির্দেশ ঝিওর বাপু বলি ডাকিবা দরকার ଡାକନ୍ତୁ লক্ষ্মী দাস লক্ষ্মী দাস মণিমাকে সামনে উপস্থিত হব আর ধন্যবাদ କ୍ଷମା କରିବେ ମଣିମା ଇଏ ନକ୍ଷର ଅଛ ইয়ার পানি নহলে চলিব কিন্তু বিনাশ কাপটিরে ইয়ার দুনিয়া হুଏନି କି ରାତି ହୁଏନି ଦେଖୁନାହାନ୍ତି ନିଶାର ଟଳମଳ ହେଇ କେମିତି ଭୁଇଁ ଚାଟି ପକଉଛି তবে লক্ষ্মী দাস ও বাবা না নবগণ দাস তা বাবা না শ্রীহরি দাস তা বাবা না সাধু দাস তা বাবা না যদু দাস তা বাপা না বকুদি দাস তো ছেলে কଣ করছি জানিଛୁ ଚାଲିଛି ବାବୁ ଖାଉଛି ପିଉଛି ଖେଳୁଛି ବୁଲୁଛି ରାତି ହେଲେ ତା ରୁମରେ କବାଟ ଦେଇ ଏ ବାବୁ ଶୋଉଥିଲେ ମୁଁ କହିପାରିବି এই লক্ষ্মী দাস ତୁ ଛାଡ ତୋ ଝିଅ ଜଣେ ଯୁବକ ସହିତ ବୁଲାବୁଲି କରୁଛି ସମୁଦ୍ର କୂଳ ଝାଉ ବଣରେ ଘଣ୍ଟା ଘଣ୍ଟା ବିତଉଛି ଏ କଥାଟା ତୁ ଜାଣିଛୁ ନା ନାଇଁ ନାଇଁ କଣ କହୁଛୁ ଭାଇ କହୁଛି ବାବୁ ଏ ବାବୁ କିଏ ଶୁଣିବ ତମେ ଶୁଣିବ ତାଙ୍କୁ କୁହ ତାଙ୍କୁ କୁହ ବାବୁ ତାର ବାହା ବୟସ ହେଇଗଲାଣି ତା ସାଙ୍ଗସାଥି ମାନେ ସମସ୍ତେ ବାହା ହେଇ ପିଲା ଛୁଆଟା ବାହା ହେଇଗଲେଣି ମୁଁ ତ ମଦୁଆଟା ଯାହା ରୋଜଗାର କଲି ସବୁ ମଦ ପିଦେଲି ସେ ଜାଣିଛି କହୁଛି ତାକୁ ବାହା ଦେଇପାରିଲି ମୋତେ କ୍ଷମା କରିବେ ବାବୁ ତାକୁ ଆଉ ବାହା ଦେଇପାରିଲି ସେଥିପାଇଁ ମୁଁ କିଛି କହିପାରିବିନି ବାବୁ କିଛି କହିପାରିବୁନି ତମେ କଣ ଆଉ କେଉଁ ସମ୍ପ୍ରଦାୟର ନୀତି ନିୟମ ବିଷୟରେ ଅଜଣା ଅଛ ତମେ କଣ ଆଉ ସମ୍ପ୍ରଦାୟର ନୀତି ନିୟମ ବିଷୟରେ ଜାଣିନ ଆମ ସମ୍ପ୍ରଦାୟର ଝିଅକୁ ସେଇ ଯୁବକ ବିବାହ କରିପାରିବ ଯେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇପାରିବ ଯେ ତାର ଭରଣ ପୋଷଣ କରିପାରିବ ପାରିବି ସେ ବିଶ୍ୱାସ ମୋର ଉପରେ ଅଛି ମୁଁ କହିପାରୁନି ରାଧାକୁ କ୍ଷୀର ମୋରେ ବସେଇ ଦେବି କିନ୍ତୁ ଏତିକି ପ୍ରତିଶ୍ରୁତି ଦଉଛି ରାଧାକୁ କେବେ ଭୋକ ଉପାସରେ ରଖିବି ଠିକ କହିଲେ ବାବୁ ଠିକ ପାରିବ ସେ ଆମେ ଯେତେ କେଉଁଟ ସମୁଦ୍ର ମାଛ ମାରିବାକୁ ଯାଉ ସମୁଦ୍ର ବେଶୀ ମାଛ ମାରି ରାଜା ଦର এটা তো প্রমাণ দরকার ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି ঠিক আছে আজ অমাবাস্যা আজ সন্ধ্যা হওয়া পূর্বରୁ ସମୁଦ୍ର ମଝିରେ ଥିବା ତମେ କୁମାରୀ ଦୀପ ଖୋଜିବ କୁମାରୀ ଦୀପଟା ତିନୋଟି ମନ୍ଦାର ଫୁଲ ଆଣିଲେ ଆସନ୍ତାକାଲି ମା ଝୁଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହବ ପାରିବ ও ପାରିବ ପାରିବି
ଏ ବାହାଘର ଆଉ ହେଇପାରିବନି, ବାହାଘର ହବାଟା ଅସମ୍ଭବ। ଭାଇ ଅସମ୍ଭବ। ଶୁଣ, କୁମାରୀ ଦ୍ୱୀପରୁ ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ ୟା ସହିତ ବାହାଘର ହବ। ଆଉ ନହେଲେ ଏ ଫୁଲ ଆଉ କାହା ପିଛଡ଼ା ଖୋଜିବ। ବିଚାର ତମେ କରିବ, ଏବେ ତମେ ବିଚାର କରିବ। तू भय करू, तू कौन जानी? अमावस्या अंधार जे अलग साथी रास्ता देखे से ही प्रेम। शांत समुद्र अशांत समुद्र उच्चतर की पचर करी के समुद्र छाती चिरी कूल को फेरी आसे से ही प्रेमिक। तो कौन अपने विश्वास नहीं? मेरा खाओ पर विश्वास नहीं, खाओ पर भरोसा नहीं। अमावस्या अंधार ऊपर नहीं, शासन का समुद्र ऊपर नहीं। खाओ पर भरोसा नहीं, खाओ पर विश्वास नहीं। कुआरे जीवन तो कुआरे जीवन। प्रेम पर अच्छी तो तू कौन हो? कौन हो? এদিকে কি করছো? চল মুখের কথা তো গর্ব কি কথা কথা কিছু করি গর্ব ছিল চাল তুই একা বসে কোনটা করে বুঝলি? তোরা জানিনু এটা একা তো বসে কোন করছি? মোরা যাও কপি কে করছে পড়া সকালে হেলে ফেরিব। কুমারী ডাকুর তিরঙ্গী মন্দির নেই ফেরিব। হাসি ফুলরে সে ফুলরে মা চুড়েশ্বর পূজা হব। আর তারপরে মো রাজা বাবু সাথে বড় বাহাঘর হব। এ মা তোমাদের কিছু জানি পারলো আলো রাত্রি ভাই বলে সকাল আমাকে বসে যাচ্ছি সকাল এই গলাড়ি কি রহতো সিন্দুর পাটি সকাল এই গলাড়ি কেটা সময় পরে কেটা সময় পরে খোরাটা বি চালু হইছিব ভালো এবা ও রাজা বাবু ডঙ্গা নিয়ে ফেরি আসলেন না এই মু পাগলি একটু কে কো করছি বাজালে চালে আমি মন্দিরে ଯିବା চালে ସେଇଠି ବା ଚୁଣେଶ୍ୱର ପୂଜା ହେଲା ପରେ ମୋ ରାଜା ବାବୁ ସାଙ୍ଗରେ ପୁରା ବାହାଘର ହବ ତୋତେ କଣ ମୋ କଥା ଶୁଭୁନି? କଣ ଯିବା ତୁ କାନ୍ଦୁଛୁ କାହିଁକି? ତୁ କଣ ତୁ କାନ୍ଦୁଛୁ କାହିଁକି? তো রাজা বাবু ও রাজা বাবু ডঙ্গা নিয়ে ফেরি আসছি না ফেরি আসছি আসছি দেবা ডগাটা কুলোরে পড়েছি ভাগি যাইছি
ଆଉ ତୁ ହଉଛୁ ରାଜା ବାବୁ ଟଙ୍କାଟା କୂଳରେ ପଡ଼ିଛି ଭାଙ୍ଗି ଯାଇଛି ମୋ ରାଜା ବାବୁ ତାପରେ କିଛି ହେଇନି ସେ ଭଲରେ ଭଲରେ ଫେରି ଆସିଲା କହିବା କିଛି କହିପାରିବିନି କାଇଁ କହିପାରିବୁନୁ ମୋ ରାଜା ବାବୁ ତାର କିଛି ହେଇନି ସେ ଭଲରେ ଭଲରେ ଫେରି ଆସିଲା ଯିବା ସମସ୍ତେ କହୁଛନ୍ତି ସମୁଦ୍ର ଢେଉଟା ଡଙ୍ଗାଟା ଘୋଷାଡ଼ି ଘୋଷାଡ଼ି ଆଣି କୂଳରେ ପକେଇ ଦେଇଛି ଆଉ ତୋ ରାଜା ତୋ ରାଜା ବାବୁର ଶବଟାକୁ ସମୁଦ୍ର ମାଛଗୁଡ଼ା ସବୁ ଖାଇ ଦେଇছে আমি তো ভয় করিনি তুই জানিনি অমাবস্যার অন্যাবে যে আলোক দেখে সেই প্রেম অশান্ত সমুদ্রর উচ্চতর লহরীকে পছন্দ করে যে সমুদ্রর ছটি চিরি মুখ ভুলি আসে সেই প্রেমিক এই কথা তুই কোন আপনি বিশ্বাস করবি କିଛି ହେଇନି ମୋ ରାଜା ବାବୁର ମୁଁ ବା କିଛି ଜାଣିନି ମୁଁ ଯାଉଛି ମୋ ରାଜା ବାବୁକୁ ଖୋଜିବି ମୋ ରାଜା ବାବୁକୁ ମୋ ରାଜା ବାବୁକୁ ଖୋଜିବାକୁ ଯାଉଛି ସେ ସମୁଦ୍ରକୁ ହାତ ଯୋଡି ପ୍ରାର୍ଥନା କରିବି କହିବି ଛାତି ମିଶାଣ ତାଳୁ ଟପକୁଡ଼ା ମିଶାଣ ହେଇଥିବ ନା ନବ ସିଏ ରାଜା ହୃଦୟକୁ ନିଶ୍ଚୟ ବୁଝିବ ଫେରି ଦବ ରାଜାଙ୍କୁ ଫେରି ଦବ ଆରେ ମରି ଯାଇଛି ତୋ ରାଜା ବାବୁ ମରି ଯାଇଛି ସିଏ ନିଶ୍ଚୟ दिल वाला किए कहे रखवाना मणिमापुर नजर থাকিলে তাহার নহে সারা বিক্রম তবে নিশ্চয় যে কুলরে পৌঁছবা পূর্বরু ও ডগাটা তো সমুদ্র মধ্যে পুড়ে গিয়েছিল তথাপি পৌঁছিল তোটা জীবন মার্গ পে নির্দেশ ଥିଲା ହେଲେ କାହିଁକି କେଠାରେ ତୋତେ ମାରିବା ପାଇଁ ମୋ ହାତ ଦୁଇଟା ଗଲାନି ଯେତେ ଶୀଘ୍ର ପହଞ୍ଚୁ ଏ ଜାଗା ଛାଡ଼ି ପଳେଇ ଯା ମୋ ରାଜା ମୋତେ ଅପେକ୍ଷା କରିଥିବ ଗାଁ ଘର ଲୋକ ମୋତେ ଅପେକ୍ଷା କରିଥିବେ ମୋ କୁମାରୀ କାପୁର ତିରଙ୍ଗୀ ମନ୍ଦାର ଫୁଲ ଆଣିଛି ମାଙ୍କ ପୂଜା ଅର୍ଚ୍ଚନା ହବ ଆଉ ତାପରେ ମୋ ରାଜା ସହିତ ମୋ ବାହାଘର ହବ ବାହାଘର ହବ ରାଧା ବାହାଘର ନିଶ୍ଚୟ ହବ ହେଲେ ତୋ ସହିତ ନୁହ ମାନେ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ପଳେଇ ଯା ମୁଁ ତମକୁ କଣ କହୁଛି ତମ ଶୁଣା ଯାଉଛି କି ନାହିଁ ତମେ କିଏ ମୁଁ ତମକୁ ଜାଣିନି କି ଚିହ୍ନିନି ମାନେ ତମେ ଜାଣିଲ ମୋ ରାଧାର ତା ଜୀବନଟା ଅଧିକ ମତେ ଭଲ ପାଏ ମତେ ରାଜା ବାବୁ ବୋଲି ଡାକି ସକାଳଠୁ ସେ ମତେ ଅପେକ୍ଷା କରିଥିବ ମୋ ଖାଲି ଟଙ୍କାଟାକୁ କୋଣ ଦେଖି ତା ଛାତିରେ ଛନକା ବଞ୍ଚେଇଥିବ ସେ କଣ ନା କଣ ଭାବି ବସିଥିବ ନାଇଁ ମୋ ରାଜା ପାଖକୁ ମୋର ଯିବା ନିହାତି ଦରକାର ଶେଷ ଥର ପଚାରୁଛି ଜାଗା ଛାଡ଼ି ଯିବୁ ନା ନାଇଁ ମୁଁ କଣ କହୁଛି ତମକୁ ଶୁଣ ଯାଉଛି କି ନାଇଁ ମୁଁ ମରିବି ହାରାମି ତୁ ନ ମନେ ରାଧା ଠାକୁର ସେବା ଲାଗିପାରିବନି କୋଉ ଠାକୁର ଜମିଦାର ରୁଦ୍ରାକ୍ଷ ରାୟ ବାହାଦୁର ଏ ଏରିଆର ସବୁ ଝିଅ ମଣିମାଙ୍କର ସବୁ ସୁନ୍ଦରୀ ମଣିମାଙ୍କ ରାତିର ସାଥୀ ଆଜି ଅନେକ ଦିନ ହେଲା ମଣିମାଙ୍କର ତୋରି ରାଧା ଉପରେ ଲୋଭ
ମୋ ପାଇଁ ସ୍ୱର ମୁଁ ତାକୁ ଅନୁଗତ ତାଙ୍କ ଇଚ୍ଛା ଥିବ ଅପୂର୍ଣ୍ଣ ରହିଲେ ଆଜି ମୋ ଅପୂର୍ଣ୍ଣ ରହିବନି ଆଉ ତୋ ରାଧା ଏବେ ମଣିମା ପାଖକୁ ଯିବ ଅନୁଗତ ନା ଭଲ ଭକ୍ତ ତାର ମୋ ହାତ ପାଖକୁ ଦେ ତୋ ଭଳି ଭାବିକି ଯଦି ମୋ ପ୍ରକୃତ ଈଶ୍ୱର ପାଖକୁ ନ ପଠେଇକି ତାହେଲେ ମୋର ରାଜା ନୁହଁ बोला ये कहे दिल वाला ये कहे रखवाला मणिमा पर नजर झाकिले काई नहीं है साला ये गोली छोड़ ये बस देखो ये पूरा दिन वो देखो ये मंदिर वाले ये राजा रुद्र का राय बहादुर हुआ था जिंदगी लगी थी तो परी नारी मानकर मांस भी सदगी लगी थी रोड 25 भाग और मनीष मानकर हाड़ 75 भाग लगी थी अब तू चिंता कर मो सहित भलरे जीवु ना काम थोड़े भाग नबो मणिमा मु अब घर को जीवी ମୋ ଛାତି ଭିତରେ ଯୋଉଟାକି ଧକ୍ ଧକ୍ କରୁଛି ତତେ ଦେଖିଲା ଦିନଠୁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲି ଆଜି ଯେତେବେଳେ ତତେ ମୋ ସାମ୍ନାରେ ପାଇଛି ସେ ବ୍ରତକୁ ସମାପନ କରିବା मेडिसिन खाई देती ମୁଁ ଚାହୁଁଛି ଆଗେ ଟିକେ ଡିଫେନ୍ସ କରିବା ବଲ୍ ସହିତ ବ୍ୟାଟ୍ର ସେଟ୍ ହେଇଗଲା ପରେ ଖାଲି ଛକା ଚୌକା ଉଡ଼ିବ ସମୟ ବର୍ବାଦ କର ଆଗୁଛି ଆଉ ଡାଇରେକ୍ଟ ଆଟାକ୍ ପାଇଲେ ତୁ କଷ୍ଟ ପାଇବୁ କ'ଣ ଚାହୁଁଛୁ ତୁ ଆଲୋ आखिर मालूम अरे बहुत बढ़िया लग गया अरे मार बाते अरे मार बाते ये मार
କହିଲା ଏବେ ମୋ ଦେହରେ ନିଆଁ ଲାଗିଯିବ ମନ୍ଦିର ଗୁଡାକ ଅନକଣ୍ଟ୍ରୋଲ ହେଇଯିବେ ସମ୍ଭାଳିବୁ ନା ମତେ ସମ୍ଭାଳିବୁ ତୁ ବଞ୍ଚ କୋଉଠି ଅଛ ମତେ ବଞ୍ଚ ଝିଅକୁ ଟିକେ ବଞ୍ଚ ତୋ ମାଆକୁ ମୋ ଲୋକମାନେ ଉଚିତ କରି ବେଳାଭୂମିରେ ଫିଙ୍ଗି ଯାଇଛନ୍ତି ତତେ ଡାକ ଆମେ ଡାକ ରାଜା ବାବୁ ତୁ କୋଉଠି ରାଜା ବାବୁ ତୋ ରାଧାକୁ ଟିକେ ବଞ୍ଚ ତାକୁ ମୋ ଲୋକମାନେ ମାରି ସମୁଦ୍ରରେ ଫିଙ୍ଗି ଯାଇଛନ୍ତି ଏବେ ସେ ସମୁଦ୍ର ଜୀବନ ଖାଦ୍ୟ ହେଇସାରିଯିବ ଆକାଶରେ ବଞ୍ଚିବ ଡାକେ ମୋ ମନ କହୁଛି ସେ ବଞ୍ଚିଛି ସେ ମୋ ଆତ୍ମ ପାଖରେ କୋଉଠି ଅଛି ସେ କୋବାଲି ଡାବର ବିରଙ୍ଗି ବନ୍ଦରରେ ଫେରିଛି ରାଇଟ୍ ଫେରିଥିଲା ପାହାଚ ମୋରରେ ମୋର କରି ମାରି ତାକୁ ସମୁଦ୍ରରେ ଫିଙ୍ଗି ଯାଇଛନ୍ତି ଆଉ କିଏ ତାକୁ ବଞ୍ଚିବ ଡାକ ଆରେ ଡାକ रुद्राक्ष राय बहादुर राजा रुद्राक्ष राय बहादुर सब फूल को पसंद करेगा और जो फूल बास्ना तो भल लगे से गछ को पड़ी आनी ता बगीचा में लगे दिए आज तो तुम पाटरा हीरो जदि दिन जाए तो देहर बास्ना थिबो सते दिन जाए बो गलारे गजरा आई चलिबो और जो दिन तो देहर बास्ना थोड़ी जीवो সেই দিন তু পাইছি কঠিনে নাচিব ମୋ ହାତ ଲୋକ କାମୁଡ଼ିଲା देखिए समझ राइट भी पड़ेगा कौन अछो तो ए कौन अछो ए कौन अछो तो बादर बहुत छोटा समझ होती कौन अछो तू क्या मेरी मां भागुर खसी भाई बोली राजा रुद्र को राज बहादुर भागुर खसी भाई पाछे बोल कौन अछो तो
କିଏ ଭଏସ ବଜାଉଛି ଏଇଟା ତମ ରାଜାଙ୍କର ଭଏସ ଶୁଣ ହଁ ଏମିତି ଭଏସ କେବଳ ମୋ ରାଜା ବାବୁ ବଞ୍ଚି ପାରେ ତାମାନେ ମୋ ରାଜା ବାବୁ ବଞ୍ଚିଛି ମୋ ରାଜା ବାବୁ ରାଜା ବାବୁ ତୁ କୋଉଠି ରାଜା ବାବୁ ରାଧା ତୁ କୋଉଠି ରାଧା ତ ରାଜା ବାବୁ ଡାକୁଛି ରାଧା ସତ ଜନ ମାୟା ନିଜର କଲି ସତ ଜନ ଦେଖ ମୁଁ ତ ହାତ ଯୋଡୁଛି ମୋ ବାଟରେ ଉଠି ଯା କହୁଛି ମୋ ରାଜା ବାବୁ ବଞ୍ଚିଛି ସିଏ ମୋତେ ଡାକୁଛି ମୁଁ ତା ପାଖକୁ ଯିବି ମୋତେ ଟିକେ ଦୟା କର मोलाला के कह दिल वाला के कहे रखवाला तो बड़ी बात पर नौकर छाकी ने ताहरी नो ये साला एडी आसीबार पाद चिन्ह अछि फेरीबार पाद चिन्ह नाही एडी के जिया से पादरे सब गला बले से काम धरे जाए ଆଉ କଣ ଅଛି ମୋ ପାଖରେ ଏମିତି ତମ ସବୁ ପାର୍ଟି ଗଲେଣି ଦେଖୁନ ମୁଁ କଣ ତମକୁ ସବୁ ବଢିଆ ଦିଶୁନି କି बेसी लोग खान खाले चुपचाप खाई पी सोई पड़ अतीत को मानव पछिले सुंदर भविष्यतर स्वप्न दे ସୁନ୍ଦର ଭବିଷ୍ୟତ रंग कोठी नीति राति चौठी पुड़ा पुड़ा टंका ମାନେ गई ମୋ ରାଜା ବାବୁ ବଞ୍ଚିଛି अरे किया सो तेरे को फिर समुद्र में फेंक दिया জীবন
ମନ୍ଦିର ବେଢ଼ାରେ ଗୋଟେ ଅଜଣା ଅଚିହ୍ନା ଯୁବକର କାନ୍ଧରେ ମଥା ରଖି ରଜାଙ୍କର ଗପ ଶୁଣୁଥିଲ ଗପ। ସେ ଆଉ କାହା ପାଇଁ ଅଜଣା ଅଚିହ୍ନା ହେଇପାରେ, ହେଲେ ମୋ ପାଇଁ ନୁହଁ। ସେ ଅକ୍ଷୟ ମହାପାତ୍ର, ମୋ ବନ୍ଧୁ। କଣ କହିଲେ ବନ୍ଧୁ? ମନ୍ଦିର ପାହାଚ ଉପରେ ବନ୍ଧୁର କାନ୍ଧରେ ମୁଣ୍ଡ ରଖି କାହାଣୀ ଶୁଣା ଯାଏନି। ମୋ ସହିତ ଯୁକ୍ତି କରି ଏଇଥିପାଇଁ ଆସିଲୁ? କହ ସେ କିଏ? ସେ ମୋ ପ୍ରେମିକ। ମୁଁ ତାକୁ ଭଲ ପାଏ। ଆଉ ଆମେ ଦିନେ ପରସ୍ପରକୁ କଥା ଚୁପ୍, ଏକଦମ ଚୁପ୍। ଅପତେ କଲେ ତ ଜୀବଟା କାଟିବେ ବୁଲା କୁକୁରକୁ ଦେଇଦେବି। କାହିଁକି ବୁଲା କୁକୁରକୁ ଦେଇଦବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ? ସବୁଠୁ ବଡ଼ ପାପ କରିଛୁ ତୁ। ଏମିତି ଭୁଲ କରିଛୁ ଯେ ଯୋଉ ଭୁଲ କ୍ଷମା ନାହିଁ। ମୋ ଅଭିଜ୍ଞତାର ଅନୁତାପରେ କଣ କରିଛି ମୁଁ? ପ୍ରେମ କରୁଛୁ ତୁ ଜାଣିନୁ ନା ଭଉଣୀ। ପ୍ରେମ ଭଲ ପାଇବା ଏସବୁ ନାଟକ ଉପନ୍ୟାସରେ ଯେମିତି ଲାଗେ ବାସ୍ତବରେ ଠିକ୍ ସେମିତି ନୁହେଁ। ମୁଁ ତୋ ଉପରେ ଗୋଟେ ନଡ଼ିଆ ବସ୍ତ୍ର ଗରିବ ଛୋଟ ଘରେ ଯୋଉ ଭଲ ପାଇନି ଯେ ସେ ମତେ ଛାଡ଼ି ଦବ, ମତେ ଧୋକା ଦବ। ଆଉ ତା ପାଇଁ ମତେ ନାନ୍ତି ବଂଶୀରେ ବିରହରେ ଆଗିରେ ବାଜି ରାଖି। ସେ ତ ବଡ ଭାଇ। ବଡ ଭାଇ ଯଦି ସାନ ଭଉଣୀକୁ ସମ୍ମାନ ଦେବା ଜାଣିନି, ସାନ ଭଉଣୀର ମାନ ସମ୍ମାନକୁ ଭ୍ରୁକ୍ଷେପ ନ କରି ପବ୍ଲିକ ପ୍ଲେସରୁ ଘୋଷାରି ଆଣି ମାଡ଼ ମାରି ପରେ ତାକୁ ଭାଇ ନୁହଁ, ଗୋଟେ ପାଗଳ କହିଲେ ପାଗଳ। ଆଉ ଗୋଟେ ପାଗଳକୁ ଭାଇର ମର୍ଯ୍ୟାଦା ଦବା ହତ ମୋ ଦ୍ୱାରା ସମ୍ଭବ ନୁହଁ। କଣ କହିଲ? କଣ କହିଲି ସେ ପାଗଳ? ଆଲୋ ତତେ ଏଡ଼ିକି କରିଛି କିଏ? ତତେ ପାଠ ସାଠ ପଢେ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଛିଡା ହେଇଛି କିଏ? ବଡ ଭାଇ ହେଇ ବାପ ପରି ତୋ ପାଖରେ ଛିଡା ହେଇଛି କିଏ? ସେଇଟା ତା କର୍ତ୍ତବ୍ୟ ଥିଲା। ତାପରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ନା ନାହିଁ। ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ? ଠିକ ଅଛି, ମୁଁ ତମ ମାନଙ୍କ କଥା ମାନିନେବି, ହେଲେ ତମେ ଦି ଜଣଙ୍କ ମତେ ଗୋଟେ ରଜା ଘରେ ବାହାଦେଇ ପାରିବ? ଆରେ ରଜା ଘରେ ଛାଡ଼, ଅକ୍ଷୟ ପରି ପୁଅଟେ ମୋ ପାଇଁ ଯୋଗାଡ଼ କରିଦେଇ ପାରିବନି ନା ସୋମୁ?
राजा मना करछ माने तोर से बाहागर हे परिबनी ओ तू तो कहबो ना अरे तू कोन जाय तू भलो पाइबा कोन संपर्क कोन सेते जदि जाय थाकू ताले 25 वर्षला तो स्वामी थारे ओरे मारा थाको स्वामी रख पालनी ना भाई मो भला पाइबा तो भूले पारबेनी अभी बुद्धि अल्प पालिबु मुझे टका सब बाजार कर देबी सरकार पड़ले तो गोड़ हाथ बांधी घरे फोपाड़ देबी तो बसु कने एठी तो कंटी टीवी शेष कर दे जीवन हेलो ओके तुम कोठी ए बिल्कुल तुम्हारा सामना रे मते भाई विनय को कौन सा बाय बाध्य करना सन्यासना कौन सा निज भौणी संतान मन को हत्या कर दिला आज मो बाध्य मो भौणी की हत्या करिबी ई भौणी तू जानि न तू जाको भलो मनुष्य करी बाबू सेटा भलो मनुष्य नो सेटा गुटे देख बोल कोतो बाध्य बा अदब ये ढंग योर इमेजिन तो परफेक्ट है मु निज मु स्वीकार करछि जे सागरसाथी मान सागर के खुशी मजा एमती टिके टिके ड्रिंक्स हो माने नहीं छो अरे बाबा मोद से माने बियोती चो मान को पकेट टंका खाए तेरे मोद बियोती तो शायद हे मोर लोग मान को फैशन ए तके के होसला करती ना कोन लगी इनसो तो मां हां मां प्रणाम मां मां आपण देखिबे आपण झियो एठी जेता सुंदर देखा जाउची मो घर गला पे आहुरी केते सुंदर देखा जिवो बिलीव मी सोनी गोटे सप्ताह भितरे तमरे रंग बदले जिवो आपण देखिबे आपण भाषा रे ए मते स्वामी आपण भोनी खुशी रखुची जानिछि से केते खुशी रे रहिबो আমি দেখো তো শুনে তো প্রেম নিশা ছাড়ি দিব তোই প্রেমিক অক্ষর সব খালি মত পিনি সেইটা বি बोलेगा कोती मु भला बात मन से बोले सुना को चाहेनी हो बोले कहले मु बात बोले करे चलो खेस ए जियो हाय लोक मारी छिटा एमिति जे पुरुष सहित घर छाड़ी चली गले लोक माने हमको कोन कोई अच्छा आज नहले काली जे लोक माने सत कथा जानिबे हमें मुंडो टेकी बाट चली पारिबो तो स्वामी के हातरे शंखा मथार सिंदूर पेनुथबा मार झियो मु तो कोई सुनथली जेमिति मु सहिछि सेमिति तू भी सही पासी चलो क्या रखी আজি মা কথা মো কথা ন মানি আম মোরে গুইটা মারি এগুলো জানি জীবন তো চাହୁଛୁ যদি যা
ऐसा हम तो आशीर्वाद करछि तू जोटी था जेमिति था भले था और जीवन रे केबे कोठी जति न सहित देखो ए धर्म पचरबी राखी आलो तू केमिति अछि तू मते कहबो खूब भलरे अछि सुखरे अछि रानी परिका अछि बयसर दोष हो कि प्रेम करिबार निशा हो हे मार मुह को चाहिलु गोटे नारी हिसाब ए संसारर नियम अनुसार तू जो मुक्त जीवन साथी रूपे बाछिछु मु ठीक जानिथिलु तू कांदी पारिबुनि सिना ले तो आखिरो रक्त झरिबो सेते भाई मु तते निश्चय बचाइबी ए जियो तबार केमितिका आउ मु कहिबी राजा पुओ परि बड़ पखी राजा घोड़ारे मते ब्रह्मांड बुलाउछंती सुनार पहाड़ देखाउछंती मोदी अगरे सुई राजा रानी कहानी सुनाउछंती ईश्वर तोर मंगल करतु मो स्वामी को मो निज कर पाली पिला जन्म कले बापा बदले रे बापा मां बदले रे माटी आइतिली कोला एया सोडी बापा ई मो तू मन दुख करबानो तू मन दुख कर बाकी नो झरिबो बाकी जित्ती टुक नो झरिबो अब राखी जीवन में सेते गोटी अभिशाप रो बाण पड़िबो एबित्री से खुशी रे धरणा भाबी लुहर बंगोपसागर को डिया मारिछि मु जानि छी किछि जानि तो किछि भी जानि और से जानिबा को देला केता बळे तारे क्रेडिट को ता भविष्य भी अक्षरांश खाली मद पीनी सेटा ड्रग्स पीनी है सिकली चरित्र है नो मु सुनिछि सेटा गोटे दस्या सप्त पुरुष हाथ तेरी मनीष निज इच्छा रे भूल करे ताले मछिया ताड़िया जिनाई दिबो समय खूब जोरे चित्कार करी कहबो अटेंशन तम मन को भीतर किए कांदी न हो हाथ टेको किए कांदी न हाथ टेको किए कांदी न हाथ टेको
ছাড় দে বাবু, ছাড় দে মতে। ছাড়ি দেবি 50,000 টাকা দিচ্ছি আসো আসো বলছি ଏ ବାବୁ, ତୁ ମତେ ଯାହା ଭାବୁଛୁ ମୁଁ ସେଇଆ ନୁହଁ। ମୁଁ ବେଶ୍ୟା ନୁହଁ। କଣ କହିଲ ଏ ରଙ୍ଗଶାଳାରେ ନାଁ ଲେଖେଇଛ ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରୁଛ ଚମତ୍କାର ମୋ କଥା ଟିକେ ଶୁଣ ବାବୁ। ମୁଁ ଜାଣି ଶୁଣି ଏଠିକି ଆସିନି। କେମିତି ମତେ କୋଉ ପରିସ୍ଥିତି ବାଧ୍ୟ କଲେ ଯେ ନିଜ ଦେହ ବିକ୍ରି କରି ମୁଁ ସେଇ ପରିସ୍ଥିତିକୁ ସହଜ କରିବାକୁ ଆସିଛି। ତାହେଲେ ଟିକେ ଆସିବାର ଅଭିପ୍ରାୟ ଭାଗ୍ୟର କଟର ନିର୍ଦ୍ଦେଶ। କପାଳରେ କାହାର ଭୁଲ ଦିଶା ମତେ ଏଠି ପହଞ୍ଚେଇ ଦେଇଛି। ଜୋର କରି ମତେ ଏଠି ଠିଆ କରେଇ ଦେଇଛି। ପ୍ରତି ମୁହୂର୍ତ୍ତରେ ମୁଁ ଚିତ୍କାର କରି କହୁଛି ମତେ ମୁକ୍ତି ଦିଅ। ଏ ନର୍କପୁରରୁ ମତେ ମୁକ୍ତି ଦରକାର। ମୁକ୍ତି ଦରକାର ମତେ ମୁକ୍ତି। ମୋର କିନ୍ତୁ ତମ ସୁନ୍ଦର ଦେହଟା ଦରକାର ତମ ଗୋଲାପୀ ଗୋଲାପୀ ଉଠାର ସ୍ପର୍ଶ ଦରକାର ତମ ଉଛୁଳା ଯୌବନ ନରମ କାନ୍ଥରେ ପିଟିଏ ମୁଁ ଛିଞ୍ଚତରେ ଆସ ଆସ ବାବୁ ଭୁଲ କରୁଛୁ ତୁ। ଏ ଦେହ ତଳେ ଗୋଟେ ମନ ଅଛି ବାବୁ। ମନ ମନ ନିରଦିଷ୍ଟ ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟ ମନ ଶାନ୍ତିର ଅନୁଭବକୁ ମୁଁ ହାତ ଛଡ଼ା କରିବାକୁ ଚାହେଁନି ଆସ ଆସ ବନ୍ଦୀ ଏ ବାବୁ ପାପ ବାବୁ ପାପ ମାତ୍ର জোর করি কা দেহକୁ ଅଧିକାର କରାଯାଇପାରେ କିନ୍ତୁ ପ୍ରେମକୁ ନୁହଁ। ପ୍ରେମ তুমি বা সেই প্রেম করে বলি গর্ভবতী হো এক সুন্দর সিনেমার মতো নায়িকার উপরে দেখেছি অবল যেবে আস্তে আস্তে মালিক নিয়ে শান্তি মু স্বপ্ন দেখে মো ঢিলা পাই যাওয়ার অমরাবতী তোমার নীল নীল আখি তোমার গোলাপি গোলাপি উঠো তোমার উচ্ছলা যৌবন মতে পাগল করে আসো আসো বলছি তোর এতে সাহস तू ମୋ ଉପରକୁ ହାତ ଉଠେଇଦେଲୁ ସେମାନଙ୍କୁ ବେଶ୍ୟାଇ ତୁ ମୋତେ ହାତ ଦେଇଦେଲୁ ତୁ ମୋ ଉପରକୁ ହାତ ଉଠେଇଲୁ ଯେ ମୋ ପୁରୁଷ ପଡ଼ିଆକୁ ଅପମାନ କଲୁ ସମ୍ଭାଳିବୁ ଏଥର ଭାବିଥିଲି ଗଜମତି ଧରି ଖାଆନ୍ତି ପ୍ରେମିକ ହେଇ ଆସିଥିଲେ ହେଲେ ବାଘୁଣୀ ଶିକାର କରିବାକୁ ହେଲେ ଶିକାରୀ ସାଜିବାକୁ ହୁଏ ଆସ ଆସ ବଞ୍ଚେ ଆସ tu mundo lá do tempo, sabe o que é isso? प्रेमिका अनुभव नहीं खातो ele बलात्कार हो एक की बलात्कार हो मुंह तो बलात्कार करेगी अरे मार
माँ बोल दे कुछ पूरा झील को नरक पूरा छाड़ दे तो माँ को कहते निर्भर रह करिवो तुम्हें मत तो से क्यों नहीं जाओ रानी माँ तारो वाला से वो नहीं राधा तोते एठिया किछि दिन रहिबा कहबो हां तो भला पाई तो मंगल पाई सुन जे पर्यंत तू रंग कोठिया दिबो मो दियर पवित्र प्रेमिक खाई रहिबो तवनी बाबू दियर तो नुह मो पुओ से तो गोटे କଥା ଜାଣିଛୁ ନା ରାୟବନ୍ଧୁ ରାଜବଂଶର ଏକୁଟିଆ ଜଣେ ମଣିଷ ଯାହାଙ୍କୁ ରାଜବଂଶର କଳଙ୍କ ଟିକେ ସ୍ପର୍ଶ କରିନି କୋଇଲା ଖଣି ଭିତର ମୋ ପବିତ୍ର ହଉଛନ୍ତି ହୀରା ଖଣ୍ଡଟି ଯିଏ ତତେ ସୁରକ୍ଷା ଦେବା ପାଇଁ ତୋ ପାଖେ ପାଖେ ରଙ୍ଗ କୋଠିରେ ରହିବେ କଣ ପବିତ୍ର ଦାଦା ପରୀକ୍ଷାରେ ପାସ୍ କଲା ତ अरे बाबा ମୋ କଥା ତମକୁ ଶୁଭୁଛି ନା ନାହିଁ ପବିତ୍ର ବାବୁ ବାବୁ ମୋର ଭୁଲ ହେଇଯାଇଛି ବାବୁ ଉନା ନ ଜାଣିକି ତୁ ମୋ ଉପରେ ହାତ ଉଠେଇ ଦେଇଛି କହିବା ଯଦି ମୁଁ ତୋ ଗୁଣ ଧରିକି ଭୁଲ ମାଗିବି ଶୁଣି ଦାଦା ଏଠି ଯାହା ସବୁ ଘଟିଲା ଆମ ଦିଜଣଙ୍କୁ ଜାଣତରେ ଘଟିଲା ଆରେ ମୁଁ ଜାଣିଛି ତତେ ପରୀକ୍ଷା ଦେବାକୁ ଯାଇ ପବିତ୍ର ବହୁତ କଷ୍ଟ ଦେଇଥିଲେ ସେ ସବୁ ଠିକ ଅଛି ରାଣୀ ମା ହେଲେ ବାବୁ ତୁମେ ମଦଟା କାହିଁକି ପିଇଲ ଏଇଟା ପିଇବାକୁ ନିହାତି ଦରକାର ଥିଲା जीवन सारा सब परीक्षा पास करुवा पवित्र राय बहादुर गोटे परीक्षा फेल हो जाइए तो फेल ज्ञानी को मन बुझे तो निशाग्रस्त हवा निशाग्रस्त हवा ତାହେଲେ ବିବେ କାମ କରିବ ବାବୁ ଏମିତିଆର ଗୋଟେ ମଦ ବୋତଲଟେ ମୋ ପାଇଁ ଧରି ଦବ ନା ଆଣିଦବ ନା ବାବୁ ତମେ ଏଇ କଣ କହୁଛ ଦାଦା ତୁ କଣ କହୁଛୁ ତୁ ମଦ ପିଇବୁ ଅଲରେଡି ମୋ ବା ନା ମୋ ବା ସବୁବେଳେ ମଦ ପିଏ ମୁଁ ତାକୁ କେତେଥର ମନା କରିଛି ମୋ ମୁଣ୍ଡ ଛୁଇଁ କହିବ ଆଉ ମଦ ପିଇବିନି ପୁଣି କିଛି ଦିନ ପରେ ଯୋଉ କଥା ସେଇ କଥା ପଚାରିଲେ କହିବ ମୁଁ ତ ମାଆକୁ ବୋଲିବାକୁ ମଦ ପିଉଛି ବାବୁ କହୁଛି ଫେର ଦୁଃଖ ବୋଲିବାକୁ ମଦ ପିଉଛି ମୁଁ ବି ମୋ ରାଜା ବାବୁକୁ ବୋଲିବା ପାଇଁ ଯାଏ ରେଡିକୁ ଆଣିଦବ ନା ବାବୁ ଏମିତିଆର ଗୋଟେ ମଦ ବୋତଲଟେ ମୋ ପାଇଁ ବି ଆଣିଦବ ନା ତାହେଲେ ମୋ ପାଇଁ ବି ତମେ ଦିଟା ବୋତଲ ଆଣିଦବ ପବିତ୍ର ଜାଣିବ ଗୋଟେ କଥା ମୋ ସ୍ୱାମୀ ଥାଇ ବିଧବା ହବାର ଦୁଃଖ ବୁଲିବାକୁ ଆଉ ଗୋଟେ କଥା ମୋ ସ୍ୱାମୀ ମୋ ଆଖି ସାମ୍ନାରେ ପରନାରୀ ସହିତ ମୋ ପାଖ ରୁମରେ ଥିଲା ବେଳେ ମୁଁ ମୋ ନିଜକୁ ସମ୍ଭାଳିବାକୁ ଅଜବ ଦୁନିଆର ଅଜବ ମଣିଷଟିଏ ମୁଁ ସବୁ ଖାଇବା ଜୀବନ କିଛି ନାହିଁ ମତେ ଦେଖ କିଛି ନାହିଁ ଏବେ ସବୁ ଅଛି କହିବ ଝିଅଟି ମୁଁ କିଛି ନଥିଲା ଏବେ ବି କିଛି ନାହିଁ ହେଲେ ବି ମୁଁ ଖୁସି ବହୁତ ଖୁସି ମୁଁ ବହୁତ ଆଜି ବି ରଙ୍ଗଶାଳାର ଝିଲମିଲ ଆଲୁଅରେ ତା ମୁହଁ ଦିଶେ ଲୋକ ଗୋଟେ ମାତାରେ ଏକୁଟିଆ ପଡ଼ିଥିଲା ବେଳେ ତା ପାଉଁଜି ରୁମ୍ ଝୁମ୍ ଶବ୍ଦ ମତେ ପାଗଳ କରିଦିଏ ଆଜି ବି ଶୁଭେ
ଏ ଝିଅ ସ୍ୱାମୀ ହେଉଛନ୍ତି ଦେବତା ତାଙ୍କ ମନରେ ଚାଲିବୁ ତାଙ୍କ ମନରେ କେବେ ବି କଷ୍ଟ ଦବୁନି ଖୋଜୁଛି ହାଜିରି ତାକୁ ମୁଁ ଖୋଜୁଛି ଜନ ସମୁଦ୍ରରେ ପାହାଡ଼ ଛାତିରେ ନିଜ ଆଖିର ଲୁହରେ ମୁଁ ଖୋଜୁଛି ସକାଳର ପ୍ରଥମ କିରଣରେ ସନ୍ଧ୍ୟାର ମନ୍ଦିର ଗଣ୍ଠିରେ ରାତିର ଚିଙ୍କାରେ ସ୍ୱପ୍ନରେ ମୁଁ ବି ଖୋଜୁଛି ପପୁଲି ରେଖାରେ କପାଳ ଗାରରେ ଆଉ ସେଇ ଜୀବନ ମୋଡ଼ରେ ସୁଖ ତମେ କୋଉଠି ଅଛ ସୁଖ अरे कोठी अଛ तमे तुमे कोन मनोबस जाइछ आओ फेरिबार ना धरो ना केते ଆଉ କୋଦେ ବାबू को तमे ଭାଉଜ ଏ ବାବୁ ତୁମେ ପ୍ରାୟ ଲଜ୍ଜା ପୁଅ ତୁମ ଆଖିରେ ଲୁହ ଭଲ ଲାଗୁନି ବାବୁ କାନ୍ଦୁନି ବାବୁ ହସ ବାବୁ ଆରେ ହସ ତୁମେ ଭାଉଜ তুমি ପୁରା ରାଣୀ ରାଇ ବାହାଦୁର ବଂଶର ରାଣୀ ରାଣୀ ପାଖରେ ଲୋ ସଭା ପାଇନି ଭାଉଜ ତାଙ୍କ ଉପରେ ହସ ସଭା ପାଇ ହସ ଭାଉଜ ମନ ଖୋଲି ହସ ଏ କଥା ତୁ ଗୋଟେ କଥା ଜାଣିଛୁ ସାଙ୍ଗରେ ଚାଲିଥିବା ଲୋକମାନେ ହସିଲେ ନା ପାଖ ଲୋକର ଲୁହ ବି ହସକୁ ବଦଳେଇ ଯା ହସ ରାଧା ହସ ହଁ ଆରେ ଆମେ ପୁରା ସମସ୍ତେ ହସୁଛେ ଆମେ କେହି କାନ୍ଦୁନେ ଯେତେବେଳେ ହାତ ଖାଇକି ତଳକୁ କରିବା ଟେକ ରେଡି ମା ହାତ ଟେକ ଏକ ଭାଉଜ ହାତ ଟେକ ଆମେ କେହି କାନ୍ଦୁନା हाँ